ଖୁସି ଲାଗୁଛି ମୋତେ ବି। ଆଉ ମୁଁ ଚାହୁଁଛି ମାନେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ମୋ ଦ୍ୱାରା ବି କିଛି ସେ ହେଲ୍ପ ପାଆନ୍ତୁ। ଆଉ ମୁଁ ଆଗରୁ ବି କରିଛି ବି, ମୁଁ ବି ଆଗରୁ ଥରେ ଅଧେ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛି, ସେଠୁ ବି ନମ୍ବର ଅଫ୍ କଏନ୍ସ ହଉ ନୋଟ୍ସ ହଉ ନେଇକି ଆସିଛି ତାଙ୍କ ପାଇଁ, ତାଙ୍କ ଆଲବମ୍ର କିଛି ମୁଁ ବି ଅଛି ହେଲ୍ପଫୁଲ। ଆଉ ମୁଁ ମାନେ ଆପଣମାନ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ତାଙ୍କୁ, ଆଉ ବି ଏନକରେଜମେଣ୍ଟ ଆସୁ କି କୁଆଡ଼େ ଯାଉଥିବ ବି, ଆମ ପାଖରେ ଯେତିକି ଖବର ଆସୁଛି ଆମେ ସେତିକି ଜିନିଷଠୁ ସେମାନଙ୍କଠୁ ବି କିଛି କିଛି କଲେକ୍ସନ୍ କରୁଛୁ। ଆଉ ବାକି ଯେଉଁମାନେ ବି ଯାଉଛନ୍ତି ଏ ମାଧ୍ୟମରେ ସେମାନଙ୍କ ପାଖରେ ବି କିଛି ଖବର ପହଞ୍ଚୁ, ଆଙ୍କୁ ବି କିଛି ସାହାଯ୍ୟ ସୁବିଧା ମିଳୁ। ୟାକୁ ଛାଡ଼ିଲେ ଅନ୍ୟାନ୍ୟ ଜିନିଷ ଉପରେ କହିଲେ ସିଏ ଚାଉଳରେ ଅକ୍ଷର ଲେଖନ୍ତି, ଚାଉଳରେ ଅକ୍ଷର ଲେଖିକି ମୁଁ ଜାଣିବାରେ ଛୋଟ ପିଲାବେଳେ ମୁଁ ଯେପଟୁ ଜାଣିଛି ସେପଟୁ ତ ଆଙ୍କର ସବୁ ଏସବୁ ଜିନିଷ ଚାଲିଛି, କଏନ୍ କଲେକ୍ସନ୍ ହଉ ନହେଲେ ଚାଉଳ ଉପରେ ଲେଖିବାଟା ହଉ। ଆଉ ଚାଉଳ କ୍ରାଫ୍ଟିଂରେ ତାଙ୍କର ବହୁତ ସାରା ଅଛି ଡିଜାଇନ୍ସ, ଯେମିତିକି ସେ ପିଲାବେଳେ ମୁଁ ପିଲାବେଳେ ମୁଁ ଦେଖିଛି ସିଏ ହନୁମାନ ଚାଳିଶା ଲେଖିଥିଲେ ଚାଉଳରେ, ପୁରା ମାନେ ଗୋଟେ ଚାଉଳରେ ନିୟର ଆବାଉଟ 26ଟା ଲେଟର ସିଏ ଲେଖିପାରନ୍ତି, ମାନେ ଏ ଟୁ ଜେଡ୍, ଯେମିତି ଏ ବି ସି ଡି ଏଫ୍ ଯେମିତି ସିଏ ଏ ଟୁ ଜେଡ୍ ଲେଖିପାରନ୍ତି। ତ ସେଇ ହିସାବରେ ମାନେ ନର୍ମାଲ ଆଖିରେ ଆମେ ଦେଖିପାରିବା, ତା ପାଇଁ କିଛି ଜବଗାଛର ଆବଶ୍ୟକ କିଛି ନାହିଁ ଦେଖିବା ପାଇଁ ବୋଲି। ଖୁସି ଲାଗୁଛି ଗୋଟେ ଜିନିଷ ଯେ ହଁ ଆମେ ଯୋଉଟା ବାହାରେ ଯାଇକିରି ମେଳାରେ ଫେଳାରେ ଦେଖୁ, କିନ୍ତୁ ଆମେ ସେ ଜିନିଷରେ ଆମେ ଘରେ ଥାଇକି ଦେଖିପାରୁଛୁ ବୋଲି କହିକି ଖୁସି ଲାଗୁଛି। ସାଇ ପଡ଼ୋଶୀ ଦେଖିଲା ପରେ ବହୁତ ଖୁସି ସେମାନେ, ଆଉ ସେମାନଙ୍କର ସପୋର୍ଟ ବି ସେମିତି ରହିଛି, ଖୁସି ଲାଗୁଛି। ଆଉ ବାହାର କରନ୍ତି, ଶୁଣନ୍ତୁ ଯାହାକୁ ଯୋଉ ଜିନିଷଟା ଦରକାର ଥାଏ ସେ ଜିନିଷ ତା ପାଇଁ ସିଏ ଅଲବତ୍ ସମୟ ବାହାର କରେ, ଆମର ବିଜନେସରେ ସିଏ ଆମକୁ 100% ଟାଇମ୍ ଦିଅନ୍ତି, ସବୁ ହେଲ୍ପ କରନ୍ତି, ଫିର୍ ବି ତା ଭିତରେ ସିଏ ତାଙ୍କ ନିଜ ପାଇଁ ସମୟ ବାହାର କରିକି ସେଥି ଭିତରେ ସଜାଡ଼ିକି ରଖନ୍ତି। ଆଉ ଖାଲି ସବୁ ଜିନିଷ କଲେକ୍ସନ୍ କରିବାଟା ବଡ଼ କଥା ନୁହଁ, ତାକୁ ପ୍ରପର୍ ପ୍ଲେସମେଣ୍ଟଟା ବି ନିହାତି ଜରୁରୀ, ଯେଉଁଟାକି ସେ ପ୍ରପର୍ ପ୍ଲେସମେଣ୍ଟ କରନ୍ତି, ମାନେ ଭଲ ଭଲ ଆଲବମ୍ ଗୁଡ଼ାକ ମ୍ୟାନେଜ୍ କରନ୍ତି, ତାକୁ କେମିତି ପ୍ରପର୍ଲି ଗୋଟେ ଲୋକ ଦେଖିପାରିବ ବୁଝିପାରିବ। ମୁଁ ଭାବୁଛି ମ୍ୟୁଜିୟମ୍ରେ ବି ସେତେ ସୁବିଧାରେ ନଥିବ ଯେମିତି ଆଙ୍କ ପାଖରେ ଅଛି ସବୁ ଜିନିଷ ଗୁଡ଼ାକ ସେଟ୍ ହେଇକି। ଆଜ୍ଞା, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଆମ ପାଖରେ ଏତିକି ଜିନିଷ ଗୁଡ଼ାକ ଅଛି। ମୁଁ ଦେଖେ ମଝିରେ ମଝିରେ ଲୋକ ବି ଆମ ପାଖକୁ ଆସନ୍ତି ଏସବୁ ଜିନିଷ ଗୁଡ଼ା ଦେଖିବା ପାଇଁ କରିବା ପାଇଁ କହିଲି, ମୁଁ ହଉ ଚାଲ ଦେଖ। ଆମେ ଆଜି ଭଞ୍ଜନଗର ମେନ୍ ରୋଡ଼ରେ ନିବାସୀ ବାଲାଜୀ ସୁବୁଦ୍ଧିଙ୍କ ପାଖରେ ଆସି ପହଞ୍ଚିଛୁ। ସେ ପେସାରେ ଜଣେ ବ୍ୟବସାୟୀ, ଆଉ ସେ ବର୍ତ୍ତମାନ କିଛି ଭାରତ ବାହାର ବିଦେଶର କିଛି ମୁଦ୍ରା ରଖିଛନ୍ତି। ଆସନ୍ତୁ ପଚାରି ବୁଝିବା ସିଏ ଏ ଦେଶ ବିଦେଶର ଏତେ ମୁଦ୍ରା କେମିତି କୋଉଠୁ ସଂଗ୍ରହ କଲେ। ମୁଁ ତ ଜଣେ ବ୍ୟବସାୟୀ, ଖାଲି ଟାଇମ୍ରେ ଯେତେବେଳେ ମୋତେ ସମୟ ପାଏ ମୁଁ ସେ ଟାଇମ୍ରେ କଏନ୍ କଲେକ୍ସନ୍ ସବୁ କରେ। ଯିଏ ବାହାର ଦେଶରୁ ଯାଇଛନ୍ତି ସେମାନଙ୍କଠୁ ମୁଁ ସଂଗ୍ରହ କରେ, କିଏ ଖେଳ ଦେଖିବାକୁ ଯାଇଛି କିଏ ବୁଲିବାକୁ ଯାଇଛି ସେମାନଙ୍କଠୁ ମୁଁ କଲେକ୍ସନ୍ କରିକି ରଖେ। ଆଜି ମୋ ପାଖରେ ପାଖାପାଖି 5000 କଏନ୍ସ ଲୋଡ୍ ସବୁ ଅଛି, ଦେଶ ବିଦେଶର ମଧ୍ୟ ଅଛି, ଆଉ ପୁରୁଣା ମୁଦ୍ରା ଭାରତର ମଧ୍ୟ ମୋର କଲେକ୍ସନ୍ରେ ଅଛି। ମୋ ଭାଇ ମଧ୍ୟ ବହୁତ ଥର ବିଦେଶ ଯାତ୍ରା କରିଛନ୍ତି, ସିଏ ଆଣିଥିବା କଏନ୍ରୁ ମୁଁ ଷ୍ଟାର୍ଟ କରିଛି, ଆଜି ମୁଁ କଲେକ୍ସନ୍ରେ ରଖି ରଖି ଯାଉଛି। ମୁଁ ଚାଉଳରେ ଲେଖେ, ମୁଁ ଆଇ ଏମ୍ ରାଇସ୍ ରାଇଟର, ଚାଉଳ ଗୋଟେ ଚାଉଳରେ 36 ଅକ୍ଷର ଲେଖେ, ଆଉ ବିଭିନ୍ନ ପ୍ରୋଗ୍ରାମ ଜାଗାରେ ମୁଁ କି ଚେନ୍ ମଧ୍ୟ ତିଆରି କରିକି ସାଙ୍ଗମାନଙ୍କୁ ଉପହାର ସବୁ ଦିଏ। ମୁଁ ଗୋଟେ ଚାଉଳରେ 36 ଅକ୍ଷର ଲେଖିପାରୁଛି, ମୁଁ ଆଲଫାବେଟିକାଲ 36, ୱିଥାଉଟ୍ ଏନି ଲେନ୍ସ ୱିଥାଉଟ୍ ଏନି ଷ୍ଟାଣ୍ଡ ନର୍ମାଲ ପେନ୍ରେ ଲେଖୁଛି, ଆଉ ଆଜିକି 25 ହେଲା ମୁଁ ଲେଖୁଛି। ଟିଭିରେ ଥରେ ଦେଖିଲି ଚାଉଳରେ ଜଣେ ମନ୍ଦିର ଆର୍ଟ କରିଥିଲେ, ମୋର ତ ଆର୍ଟ ହ୍ୟାଣ୍ଡ ନାହିଁ, ସେଥିପାଇଁ ମୁଁ ଅକ୍ଷର ଉପରେ ଅଭ୍ୟାସ କଲି, ଆଜି ମୁଁ 36 ଅକ୍ଷର ଲେଖିପାରୁଛି। ଆଗକୁ ତ ଅଛି ମାଇକ୍ରୋ ଆର୍ଟ ପାଇଁ, କିନ୍ତୁ ତାକୁ ଟିକେ ଟାଇମ୍ ଲାଗିବ। ଆପଣ ତ ପେସାରେ ଜଣେ ବ୍ୟବସାୟୀ, ଆପଣ ଏସବୁ କରିବା ପାଇଁ କେତେବେଳେ ସମୟ ପାଉଛନ୍ତି, କେମିତି କରୁଛନ୍ତି ଏଟା ସବୁ? ଦିନବେଳେ ତ ଟାଇମ୍ ଯେତେବେଳେ ଫ୍ରି ମିଳେ, ଦୋକାନ ଯେତେବେଳେ ଟିକେ ଖାଲି ହୁଏ, ସେ ଟାଇମ୍ରେ ମୁଁ ଚାଉଳରେ ଲେଖେ। ଆଉ କଏନ୍ କଲେକ୍ସନ୍ ତ ମୋ ପାଖକୁ ବହୁତ ଆସେ, ଆଉ ମୁଁ ଯାଇକି ମଧ୍ୟ ବାହାର ଗାଁ ଗଲେ ମୁଁ ସେଇଟା କଲେକ୍ସନ୍ କରେ। ଆମେ ବର୍ତ୍ତମାନ କଥା ହଉଥିଲେ ବାଲାଜୀ ସୁବୁଦ୍ଧି, ଯିଏ ଭଞ୍ଜନଗର ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବ୍ୟବସାୟୀ, ବ୍ୟସ୍ତବହୁଳ ଜୀବନରେ ଆଜି ଯେତିକି କଏନ୍ ସଂଗ୍ରହ କରୁଛନ୍ତି ସେ ବିଷୟରେ ଆମକୁ ଜଣାଉଥିଲେ। ଚାଉଳରେ ବି ଲେଖିପାରନ୍ତି,
आउ चावल रे 36 टी अक्षर पर्यंत से लिखि पारंती लेखि चाबिरिंग करी तांकर बहु सांग साथी को उपहार देइछंती भंजनगर अमरेंद्र कुमार पटनायक रिपोर्ट प्रतिदिन टीवी।